ସେନାଙ୍କ ଉପସ୍ଥିତି ପାଇଁ ଦେଶବାସୀଙ୍କ ଅଭିନବ ଇଚ୍ଛା। ରୁଚି ଗଢ଼ୁଛି ବରଫର ଯବାନ। -26 ଡିଗ୍ରୀ ଶୀତରେ ଦେଶଭକ୍ତି ପରୀକ୍ଷା। ବିଦ୍ୟାଳୟର ଯୁଦ୍ଧଭୂମିକୁ ଚିଠି ଲେଖିଛନ୍ତି ଛୋଟ ଛୁଆ। ପ୍ରଥମରୁ ଏମିତି ଲାଗୁଥିଲା ଯେମିତିକି ସାଇବେରିଆ ୟୁକ୍ରେନ୍ ଯୁଦ୍ଧଠାରୁ ଦୂରରେ ଥିବା ଅଲଗା ଏକ ଦୁନିଆ ଅଟେ। କିନ୍ତୁ ବାସ୍ତବିକତା କିଛି ଅଲଗା, କାରଣ ଏ ଯୁଦ୍ଧ ରୁଷକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇବା ସହିତ ଏକ ଅନ୍ୟ ଦିଗକୁ ନେଇଯାଉଛି। ରୁଷର ଚିତା ସହରରେ ଆଇସ୍ ଫେଷ୍ଟିଭାଲ ବା ବରଫ ଉତ୍ସବକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ଚଳିତ ବର୍ଷ ଉତ୍ସବର ମୁଖ୍ୟ ଆକର୍ଷଣ ସାଣ୍ଟାକ୍ଲସ୍ ନୁହେଁ, ବରଂ ବରଫର ସୈନିକ। ଉତ୍ସବରେ ବନ୍ଧୁକଧାରୀ ବରଫର ସୈନ୍ୟ ଠିଆ ହୋଇଥିବା ନଜର ଆସିବେ। ଏହା ଏକ ପ୍ରକାରର ଶୀତଳ ଯୁଦ୍ଧ, ଯାହାକି ୟୁକ୍ରେନ୍ରେ ରୁଷ ଯୁଦ୍ଧର ମହିମା ବର୍ଣ୍ଣନ କରୁଛି। ପଶ୍ଚିମ ଦେଶର ସମସ୍ତ ପ୍ରକାର ସଂଘର୍ଷକୁ ରୁଷ ସାମ୍ନା କରୁଛି ବୋଲି ରୁଷବାସୀ କହିଛନ୍ତି। କ୍ରେମଲିନ୍କୁ ସମର୍ଥନ କରିବାକୁ ବିଭିନ୍ନ ପ୍ରକାରର ପ୍ରୟାସ କରୁଥିବା ରୁଷବାସୀ କହିଛନ୍ତି, ଆମ ସୈନ୍ୟମାନେ ମୈଦାନରେ ଯୁଦ୍ଧ ଲଢ଼ୁଛନ୍ତି, ଆଉ ଆମେ ଏହି ଉତ୍ସବ ସେମାନଙ୍କ ବିନା ମନାଇବୁ କେମିତି। ଏହି ଦୃଷ୍ଟିରୁ ଯଦିଓ କ୍ରେମଲିନ୍ରେ ଆନନ୍ଦ ଉଲ୍ଲାସର ମାହୋଲ ନାହିଁ, ତଥାପି ଦେଶଭକ୍ତିରେ କୌଣସି ସୁଯୋଗକୁ ଆମେ ହାତଛଡ଼ା କରିବାକୁ ଚାହୁଁନୁ ବୋଲି କହିଛନ୍ତି ସାଇବେରିଆର ବାସିନ୍ଦା। -26 ଡିଗ୍ରୀର ଥଣ୍ଡାରେ ସାଇବେରିଆବାସୀ ଦେଶଭକ୍ତିର ପରିଚୟ ଦେଇଛନ୍ତି। ବରଫ ଉତ୍ସବରେ ସୈନ୍ୟମାନଙ୍କର ଅନୁପସ୍ଥିତି ଅନୁଭବ ନ ହେଉ, ସେ ନେଇ ବରଫର ଯବାନ ଗଢ଼ିଛନ୍ତି ଏମାନେ। ଛୋଟ ଛୋଟ ପିଲାମାନେ ସାଣ୍ଟାଙ୍କ ବଦଳରେ ଯୁଦ୍ଧଭୂମିରେ ଦେଶରକ୍ଷା ପାଇଁ ଲଢ଼େଇ କରୁଥିବା ଯବାନମାନଙ୍କୁ ଚିଠି ଲେଖୁଛନ୍ତି। ଗୋଟିଏ ବର୍ଷରେ ବଦଳି ଯାଇଛି ରୁଷ, ଏମିତିରେ ୟୁକ୍ରେନ୍ର ଅବସ୍ଥା ମଧ୍ୟ କିଛି କମ୍ ନୁହେଁ। ଯାହା ବି ହେଉ, ସାଇବେରିଆବାସୀଙ୍କର ଏହି ଦେଶପ୍ରେମ ବାସ୍ତବିକ ପ୍ରଶଂସନୀୟ। ରିପୋର୍ଟ ପ୍ରମେୟ.com।